ତୁମେ ବି ଦେ ପାଣି କେତେ ଭଲ ପାଣି କରେଣ୍ଟ ବି କାଟିଦେ ନାଇଁ ଏତେ ପାଣି ବି ନାଇଁ ପାଣିଟା କରେଣ୍ଟ ଦିଆହବ ଆପଣମାନେ କିଏ ସବୁ ଗାଁର ବାବା ମାସକୁ ଥରେ ଯିବ ଆମେ ଦେଢ ବର୍ଷ ତଳେ ଗୋଟେ ଝିଅକୁ ଏଠି ରେସ୍କ୍ୟୁ କରିଥିଲୁ ନ୍ୟୁ ବର୍ନ ବେବି ତାକୁ ମାଟି ତଳେ ପୋତି ଦେଇଥିଲୁ କିନ୍ତୁ ଭାଗ୍ୟ ଭଲ ସେ ପିଲାର ତା ମୁହଁରେ ମାଟି ପଡ଼ିଲାନି ପତ୍ର ପଡ଼ିଲା ସେ ବଞ୍ଚିଗଲା ଆମେ ତାକୁ ନେଇକି ଯାଇଥିଲୁ ଆଜି ବି ଯୋଉଟା ଲୁଣି ପାଡ଼ ରେସ୍କ୍ୟୁ ଥିଲା କ'ଣ ଥିଲା 14 ବର୍ଷର ଝିଅ ପକ୍ସ ବି ଯାଆନ୍ତୁ